Hello everyone, welcome back to SR Education. ମୁଁ ଦୁଷ୍ମନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ପାଇଁ ଆମେ ଆସିଛେ ଉପପାଦ୍ୟ। ଉପପାଦ୍ୟ ତୁମର ହେଉଛି 5 ମାର୍କ। ଭୁଲରେ ଭାବିବନି 10 ମାର୍କ। ଅର ରେ ଥିବ ଗୋଟେ କୋଶ୍ଚିନ୍, ଗୋଟେ ଦୁଇଟା ଉପପାଦ୍ୟ ଥିବ, ତୁମେ ଗୋଟେ କରିବ। ଯିଏ ତୁମକୁ କହୁଛି ଉପପାଦ୍ୟ 10 ମାର୍କ ନା, ତୁମେ ତାକୁ ସେଇଟା କହିଦିଅ, ଉପପାଦ୍ୟ 5 ମାର୍କ ହିଁ ଏକ୍ଜାମରେ ଆସିବ। ଦୁଇଟା କୋଶ୍ଚିନ୍ ଆସିବ। ତୁମେ କ'ଣ ଦୁଇଟା ଲେଖିଲେ 10 ପାଇବ? 5 ହିଁ ପାଇବ। ବହୁତ ଜଣ କହିଲେଣି 10ରୁ 10 ପାଇବ ଉପପାଦ୍ୟରେ। ନା, 5ରୁ 5। ଦୁଇଟା ପଡ଼ିବ, ଯେକୌଣସି ତୁମେ ଗୋଟେ ଲେଖ, 5 ପାଇବ। ଦୁଇଟା ଲେଖିଲେ ବି 5 ପାଇବ। ଠିକ୍ ଅଛି? ତ ତୁମର କେଇଟା ବିଷୟ ଅଛି? ତିନିଟା। ଜ୍ୟାମିତିର ସାଦୃଶ୍ୟ ଅଛି, ବୃତ୍ତ ଅଛି, ବୃତ୍ତର ସ୍ପର୍ଶକ ଅଛି। ତ କେଉଁ ଚାପ୍ଟରରୁ ଆସିବ? ଯେକୌଣସି ତିନିଟା ଆଗରୁ କେଉଁଥିରୁ ବି ଆସିପାରେ। ଠିକ୍ ଅଛି? ତ ପ୍ରଥମ ଜ୍ୟାମିତିର ସାଦୃଶ୍ୟରେ କେଇଟା ଉପାଦ୍ୟ ଅଛି? 1ରୁ 6। ବୃତ୍ତରେ ଅଛି 7ରୁ 11। ସ୍ପର୍ଶକରେ ଅଛି 12ରୁ 15। ତ ଟୋଟାଲ 15ଟା ଉପାଦ୍ୟ। ଏଠି ଅଛି ଛଅଟା, ଏଠି ଅଛି 12, 13, 14, 15, ଚାରିଟା, ଏଠି ଅଛି ପାଞ୍ଚଟା। ତ ତୁମେ କେଉଁ ଉପପାଦ୍ୟ ପଢ଼ିବ? କେଉଁଟା ଅରେ କେଉଁଟା ପଢ଼ିବ? ଯେକୌଣସି ଗୋଟେ ଚାପ୍ଟର ତ ସ୍କିପ୍ ନିଶ୍ଚିନ୍ତ ହେବ। ଆଉ ଗୋଟେ କଥା ଦେଖ, ତୁମେ ବର୍ତ୍ତମାନ ଦେଖ, ସ୍କିପ୍ ହେବ ତ ନିଶ୍ଚିନ୍ତ ଗୋଟେ ଚାପ୍ଟର। ଯଦି ଏ ଦୁଇଟାରୁ ପଡ଼ିଲା, ଏଇଟା ଗଲା। ଯଦି ଏଇ ଦୁଇଟାରୁ ପଡ଼ିଲା, ଏଇଟା ଗଲା। ଯଦି ଏଇ ଦୁଇଟାରୁ ପଡ଼ିଲା, ଏଇଟା ବି ଗଲା। ଠିକ୍ ଅଛି? ତ ଏବେ ଦେଖିବା କେଉଁଠୁ ତୁମର ଉପପାଦ୍ୟ ଆସିବ। ତ ଏଇ ଭିଡ଼ିଓରେ ତୁମେ ଜାଣିପାରିବ କେଉଁ ଉପପାଦ୍ୟଟା ଇମ୍ପୋର୍ଟାଣ୍ଟ ଆଉ ଆଗରୁ 10 ବର୍ଷ ହେଲା କେଉଁ ଉପପାଦ୍ୟ ରିପିଟଲି ପଡ଼ି ଆସୁଛି। ଠିକ୍ ଅଛି? ତ ଦେଖ, ପ୍ରଥମେ 10 ବର୍ଷ ହେଲା କେଉଁ ଉପପାଦ୍ୟ ପଡ଼ୁଛି, ଡିଟେଲ୍ସରେ ମୁଁ ଦେଖାଇ ଦେଉଛି। ଦେଖ ଏଇଠି, 2015 ମସିହାରେ ପଡ଼ିଥିଲା 13 14 ଉପପାଦ୍ୟ। କ'ଣ ପଡ଼ିଥିଲା ନା 13 14 ଉପପାଦ୍ୟ। 2016ରେ ପଡ଼ିଲା କ'ଣ? 7 8। 2017ରେ ପଡ଼ିଲା 11 13। ସେମିତି 2018ରେ ପଡ଼ିଲା କ'ଣ? 12 ଆଉ 2। 2019ରେ ପଡ଼ିଲା 10 ଆଉ 3। 2020ରେ ପଡ଼ିଲା 11 ଆଉ 14। 2021ରେ ପଡ଼ିଲା 9 ଆଉ 13। ସେଭଳି 2022ରେ ପଡ଼ିଲା 11 ଆଉ 8। 2023ରେ ପଡ଼ିଲା ଦୁଇ, ଏ ଯେଉଁ 5, କେବଳ ଗୋଟେ ଥର ପଡ଼ିଥିଲା 5। ତ ଏବେ 2024ରେ କେଉଁ ଉପପାଦ୍ୟ ଆସିବ? ସବୁଠୁ ବଡ଼ କଥା, 2024ରେ କେଉଁ ଉପପାଦ୍ୟ ଆସିବ? ଦେଖ, ଏଇଠୁ ଦେଖିଲେ ତୁମେ ଜାଣିପାରୁଛ କେଉଁଟା ଇମ୍ପୋର୍ଟାଣ୍ଟ। ତୁମେ ଏଇଠି ଦେଖିବ, ଦେଖ କେଉଁଟା ସବୁଠୁ ବେଶୀ ଥର ଆସିଛି ମୋତେ କହିଲ। ଏବେ ଦେଖିକି 11 ଉପପାଦ୍ୟଟା ଦେଖ, ସବୁଠୁ ଅଧିକା ଥର ଆସିଛି। ତ 11 ଉପପାଦ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ। ଯେହେତୁ 22ରେ ଆସିଥିଲା, 23ରେ ଆସିନି, 24ରେ ବି ଆସିପାରେ। ପ୍ରତି ବର୍ଷେ 2 ବର୍ଷ ଛାଡ଼ିକି ତୁମର 11 ଉପପାଦ୍ୟ ଆସିଛି। ତ 23 ଛାଡ଼ିକି 24ରେ 11 ଉପପାଦ୍ୟ ଆସିବାର ଚାନ୍ସ ରହିଛି। 5 ପଡ଼ିଥିଲା, 5କୁ ସମ୍ପୂର୍ଣ୍ଣ ଛାଡ଼ିଦିଅ। ଓକେ, 11 ଉପପାଦ୍ୟର ଚାନ୍ସ ବହୁତ। ତାପରେ ଦେଖ କେଉଁଟା ଆସିଛି। 14 ରିପିଟ୍ ହୁଏ, ତ 14 ଆସିନି। ତ ଉପପାଦ୍ୟ 14ର ଇମ୍ପୋର୍ଟାନ୍ସ ବି ଅଧିକ ଅଛି। ତା ସହିତ କେଉଁଟା? 13। 13 ରିପିଟ୍, 13 2 ବର୍ଷରେ ଥରେ, ପ୍ରତି ଏ ଛାଡ଼ିକି 13 ଦୁଇଥର ଆସିନି। ଏଥର ବି 13ର ଚାନ୍ସ ଅଛି। 11, 13, 14। ତା ସହିତ ଇମ୍ପୋର୍ଟାଣ୍ଟ କେଉଁଟା ଦେଖ, 8। ତ ଏବେ ଆମେ ଦେଖିବା କେଉଁ ଉପପାଦ୍ୟ ଗୁଡ଼ା ତୁମେ ଏଇଥର ପଢ଼ିବ, କେଉଁ ଚାପ୍ଟର। ପ୍ରତି ଚାପ୍ଟରର ଦୁଇ ଦୁଇଟା ଦେବି, ବେଶୀ ଦେବାର ନାହିଁ। ଉପପାଦ୍ୟ 1 କେବେ ଆସିନାହିଁ, 2 ଗୋଟେ ଥର ଆସିଥିଲା, 3 ଆସିନି, ଆସିଛି, 4 ବି ଆସିଛି, 5 ଆସିବାର ନାହିଁ। 1, 5 କଟିଗଲା। 6 ଉପପାଦ୍ୟ ବି ଆସିବ ନାହିଁ। ଓକେ, ମାଇନସ୍ ତୁମର 1ରୁ 6 ଅଛି। ଏଇ ସାଦୃଶ୍ୟରେ କେଉଁଟା ଅଛି? 1ରୁ 6। ତ ଆମେ କ୍ୟାନସେଲ୍ କଲେ କି 1, 5 ଆଉ 6, ଏଇତକ ଆମର ଆସିବ ନାହିଁ, ଛାଡ଼ିଦେବା। ତୁମେ ତାକୁ ଦେଖିଦେଇପାରିବ, ମାନେ ଆମର ମେଜରିଟିରେ ଚାନ୍ସରେ ମାନେ ନାହିଁ, ବାଇଚାନ୍ସ ବି ଆସିପାରେ, କିନ୍ତୁ ଏତେ ନାହିଁ। ମେନ୍ ଫୋକସ୍ କାହାକୁ କରିବା? 2, 3, 4ରୁ କେଉଁଟା ଦେଖ। ସ୍ପେଶିଆଲି ଚାରିଟାକୁ ତୁମେ ଭଲ ଭାବରେ ପଢ଼ିବ। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। 2 ଆଉ 4 ଫାଷ୍ଟ କେଉଁଟା? 2 ଆଉ 4। ଓକେ। ଏଇଥିରୁ ଦେଖିପାରିବ କିମ୍ବା କେବଳ 4 ମଧ୍ୟ ତୁମେ ଦେଖିପାରିବ। ଓକେ, ସବୁଠୁ ବଡ଼ ଫୋକସ୍ କିଏ ନା 4। ଓକେ, ସେକେଣ୍ଡ ଚାପ୍ଟର ଯେଉଁ ପାଞ୍ଚଟା ଅଛି, ଦେଖ ଏଥିରୁ କେଉଁଟା ଦେଖିବ। ତୁମେ ଯଦି ଦେଖିବ, ଆକ୍ଚୁଆଲି ପାଞ୍ଚଟା ଯାକ ଉପପାଦ୍ୟ ଭେରି ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମକୁ 11। ଜାଣିଥିବ, 11 ସବୁଠୁ ଇମ୍ପୋର୍ଟାଣ୍ଟ, 11 ସହିତ 8। ଠିକ୍ ଅଛି, 11, 8, 7, ଏଇ ତିନିଟାକୁ ଟିକେ ଭଲରେ ଦେଖିବ, 7, 8, 11। କିନ୍ତୁ ସବୁଠୁ ମେଜର ଫୋକସ୍ କିଏ? 11। ବାକି ଗୁଡ଼ା ବି ତୁମେ ଦେଖିପାରିବ। ଓକେ, ସେମିତି ବୃତ୍ତର ସ୍ପର୍ଶକରୁ କେଉଁଟା ଦେଖିବ ନା ସବୁଠୁ ମେଜର ଇମ୍ପୋର୍ଟାଣ୍ଟ ହେଉଛି 14 ଆଉ 13। ଏଇ ଦୁଇଟା ଦେଖିଦିଅ, ତୁମର କଭର ହେଇଯିବ। 12 ବି ତୁମକୁ ଲାଗିବ, 12 ବି ଇମ୍ପୋର୍ଟାଣ୍ଟ ଲାଗିବ, କିନ୍ତୁ ସହଜ ଅଛି। 12, 13 ସହଜ ଅଛି। ଏଇ ତିନିଟା ଯାକ ଦେଖିବ। 15ଟାକୁ ସ୍କିପ୍ କରିଦେଇପାର, କିନ୍ତୁ ଏଇ ତିନିଟା ଯାକ ତୁମେ ଦେଖିନେବ, 12, 13, 14। ଓକେ, ତ ଏତିକି ଉପାଧ୍ୟକୁ ଆଜି ଭଲରେ ଅଭ୍ୟାସ କରିଦିଅ। ଦେଖ, ନିଶ୍ଚିନ୍ତ ରୂପେ ତୁମେ 5ରୁ 5ରୁ 5 ହିଁ ପାଇବ। ତ କେଉଁଟା ରହିଲା 24ରେ ଆମର ଇଏ? 24 ପାଇଁ ଆମର କ'ଣ ଉପପାଦ୍ୟ ରହିଲା 2024 ପାଇଁ ନା ଆମର 11, 13, 12ଟା ଅପସନ୍ରେ ହେଲା 4 ଆଉ କିଏ? 8, 9। ଏଇ ଛଅଟାକୁ ଦେଖ ଭଲ ଭାବରେ, ବାକି ଯାହା ଅଛି ତୁମେ ଦେଖିଦେଇପାରିବ। ଠିକ୍ ଅଛି, thank you, Jay Shriram.